ତ ମ୍ୟାଡ଼ାମ ୱେଟ୍ ଅଧିକା ରହିବା ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ଋତୁସ୍ରାବ ଅନିୟମିତତାରେ ଦେଖିବା? ହେଇଟା ତ ଆଜିକାଲି ଆମେ ଦେଖୁଛୁ କି ଡିଫରେଣ୍ଟ ଲାଇଫ୍ ଷ୍ଟାଇଲ୍, ଯେଉଁଟା ଆମର ସିଡେଣ୍ଟ୍ରି ଲାଇଫ୍ ଷ୍ଟାଇଲ୍ ହେଇଯାଇଛି, ଆଜ୍ଞା, ଆମେ ବେଶୀ ଫାଷ୍ଟ ଫୁଡ଼୍ ଖାଉଛୁ, ଏଇଟା ତ ଏଇ ପେସେଣ୍ଟ ମାନେ ଟିକେ ଓଭର୍ ୱେଟ୍ ରହୁଛନ୍ତି, ଆଉ ତାଙ୍କ ସାଇକେଲଟା ଇରେଗୁଲାର ରହୁଛି, ଏମାନଙ୍କ ହରମୋନାଲ୍ ଇମ୍ବାଲାନ୍ସ ହେଉଛି, ତାଙ୍କୁ ଆଇଡ଼ିଆଲି ୱେଟ୍ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବା କଥା, ନର୍ମାଲ୍ ଡାଏଟ୍, ହେଲ୍ଦି ଡାଏଟ୍କୁ ଆସିବା କଥା, ଏକ୍ସରସାଇଜ୍ କରିବା କଥା। ଦେଖାଯାଇଛି ୱେଟ୍ ଲସ୍ କଲେ ହିଁ ତାଙ୍କ ପିରିୟଡ଼୍ଟା ରେଗୁଲାର ହୋଇପାରିବ। ଆଣ୍ଡ ମିନ୍ ୱାଇଲ୍ ଏଇ ପେସେଣ୍ଟ ମାନଙ୍କୁ ଯେତେ ଦିନ ଯାକେ ୱେଟ୍ ଲସ୍ ହେଇନି, ତାଙ୍କ ସାଇକେଲକୁ ରେଗୁଲାର କରିବା ଲାଗି ହରମୋନାଲ୍ ସପୋର୍ଟ ଦରକାର ପଡ଼ିପାରେ।